ନମସ୍କାର, ୱେଲକମ୍ ଟୁ ମାଇ ନ୍ୟୁ ଭିଡ଼ିଓ। ଆଜି ଆମେ ବୁଲବୁଲ ସାଙ୍ଗରେ ବିଲକୁ ତିଳ ବୁଣିତେ ଯିବା। ବୁଲବୁଲ କେଠି ଯିବା କହ? ଏଠୁ ବିଲଟା ବେଶୀ ଦୂରିଆ ହବନି, ପାଖରେ ନି। ଆଉ ଟିକେ ଆସେ, ଇଏ ଯିବା କଳାଡାଙ୍ଗା। ହଁ, ଭୂତ ଭୂତ ବାହାରିବେନି। ଭଲସେ ଧରି ହବୁ ନା? ଭଲସେ ଧରି ହେଇଥା, କାହିଁ ତୁ ତ ପଡ଼ି ଯାଉଛୁ। କିସ କାନ୍ଦେ ହଉ, କାନ୍ଦେ ହଉ, କାନ୍ଦେ। ଘୁର ଘୁର ଘୁର, ଏପଟେ ଗୋଟେ ଗୋଡ଼ ଦେ, ଏପଟେ ଗୋଡ଼ ଦେ। ହଁ, ମୋଟର ବି ଚାଡ଼ ହେଇଛି, ଗାଡ଼ି ସେପଟେ ଚାଲୁଛି ଆଗୁ ଆଡ଼େ। ହଁ, ତଳା ପକାଣି ହବନି, ତିଳ ପୁଣି ହବ ତୁ। ହଁ ହଁ, ପରା ବୁଲବୁଲ ଠିଆ ହେଇଛି ତିଳ ବାଲ୍ଟି ପାଖରେ, ଏପଟେ ଲାଇଭରେ ଅଛି, ଲାଇଭରେ ଦେଖିଦିଅ। ଇଏ ଆମର ୟୁଟ୍ୟୁବଟା ଖୋଲିକି ବୁଲବୁଲକୁ ଡରଉଛନ୍ ମାମୁଁ ଆଗା। ତୁ ଯେ ଖାଲି ଗୋଡ଼ରେ ଆସି ତୋର ଗୋଡ଼ କଥା କରୁନି, ମାଟିରେ ଚାଲୁଛୁ ହେ ନା? ଖାଲି ଗୋଡ଼ରେ ଯେ ଆସିଛୁ, ଗୋଡ଼ କଥା କରୁନି ନା? କରୁନି ତୋର, କରୁନି ଗୋଡ଼ କଥା ପୁରା ଟାଣ ହେଇଯାଇଛି ନା? ନା ହେ ନା, ବୋଧେ ଟାଣ ହେଇଯାଇଛି ବୋଧେ ନା ଗୁଡ଼ବା। ଆ ସେପଟେ ଟ୍ରାକ୍ଟର ନବଳ ହେଉଛି, ଆଇ ସେପଟେ ଦେଖ ଏଇ ଯେ ପଛ ଆଡ଼େ ଗୋଟେ ଦେଖାଯାଉନି ବୋଧେ ଏଇଟା। ଆ ସେ ଦୂରିଆରେ ହେଉଛି, ଦେଖାଯାଉଛି ଟିକେ ସକାଳୁ ଆସିକି ଏଠି ସେପଟେ ପୁରା ଏଗାର ପୁରା ଭର୍ତ୍ତି ଥିଲା କଣ୍ଟା। ଆସିକି ସକାଳୁ ସଫା ଟାଣି ଉଠେଇଲି କଣ୍ଟା, ସଫା କରାହେଲା ତୋରେ, ଏ ସାଇଡ଼ ଲଟା ପଡ଼ାକା ପୁରାଣିଆ ହେଲା। ଆଜି ତିଳ ବୁଣା ହବ ବୋଲି ବିଲରେ ଏ ସାଇଡ଼ରେ ରଖାହେଇକି କଣ୍ଟା ଉଠେଇକି ଏଇ ଯେ ଦେଖାଯାଉଛି ସବୁ ବିଲଗା ନବଳ କରାହବ ଏଇ ସାଇଡ଼ରେ ଯେତିକି ବିଲ ଗୁଡ଼ା ଅଛି। ଏପଟରୁ ଏଠୁ ସେଠି ଯା, ଏପଟେ ସେ ଲାଟ ଯା ଅଛି ବହୁତ ଦୂର ଯା, ସେ ଗଛ ଯା ଦେଖାହଉଛି ଯେତିକି ଦୂରିଆ ସେତିକି ଦୂରିଆ, ଏପଟେ ସେ ଲଠା ଯା ବିଲ। ହଁ, ଏପଟେ ଆସିବ ନଗଳ କରତେ ଚୁଙ୍ଗା ଦାଦୁଆକା ଉଠେଇ ଦେ, ମନା କଲେ କହିଲେ ଥାଉ ଘରକୁ ନେଇକି ଜାଡ଼ିବା କାଠ ଗାଈ। ତୁ ଖାଲି କଣ୍ଟା ଗାଉଛି ସେ କିଛି ଫାଇଦା ନାହିଁ, ଯଦି ଆସିକି ଘଣ୍ଟେ ଦୁଇ ଘଣ୍ଟା ତିନି ଘଣ୍ଟା ବସିକି ଟିକେ ଟିକେ କାଟିଲା ପରେ ଯାଇକି ଏଇସବୁ କଣ୍ଟା ବାହାରିବନି, ମାନେ ବାହାରିବନି। ଏଗୁଡ଼ା ପୋଡ଼େଇବା ଛଡ଼ା ଆଉ କିଛି ନା, ପୋଡ଼େଇ ଦେନେ ଭଲ ହବ, ଏତେ ଇଏ କରତେ ହବନି ନାହିଁ ତୁମକୁ। ବୁଲବୁଲ ଏ କିସ କହୁଛୁ କହ, ଏ କରା ହବ ନବଳ, ପ୍ରଥମ ଗୋଟେ ଗାଁ ଲେଖା ଦିଆ ହବ, ତାପରେ ଯାଇକି ତିଳ ଗୁଣା ହବ ଘରେ ସବୁ ଗାଁରେ, ଗୋଟେ ଗାଁ ଗୋଟେ ଦୁଇ ଗାଁ ଲେଖା ଦିଆ ହବ, ପ୍ରଥମ ଗୋଟେ ଗାଁ ଦେଇକି ତିଳ ସବୁ ଗାଁରେ ବୁଣା ହବ, ତାପରେ ଆଉ ଗୋଟେ ଗାଁ ଲେଖା ଦିଆ ହବ। ବାଲ୍ଟି ଅଛି ଆଇ ସେପଟେ ଧର।
ନଗଡ଼ ସରୁ ତାପରେ ଘର ଯିବ ତୀର ଗୁଣା ସରୁ ଯାଇକି ଘର ଯିବ ଗାଡି ଗାଡି ଏଠକୁ ଆସିବ ନା ଏଠକୁ ଗାଡି ଆସିବ ଦେଖାଯିବନି ସାଙ୍ଗରେ ବିଲରୁ ଘରକୁ ପଳେଇ ଆସିଲି ବୁଲବୁଲ ସବୁବେଳେ କହିଲା ଘରକୁ ଯିବା ଯାଅ ଘରକୁ ଯିବା ଯାଅ ଘରକୁ ଯିବା ଯାଅ ଘରକୁ ପଳେଇ ଆସିଲି ବୁଝିଲ ମୁଁ ଆମର ଘର ପାଖରେ ଗୋଟେ ପଟାସ ପଚାସ ଲଗା ହେଇଛି ସେଇଠି ଠିଆ ହେଇଛି ଏଇ ସାଇଡ଼ରେ ବିଲ ଅଛି ପଟାସ ପଚାସ ଲଗା ହେଇଛି ପଛରେ ଫାଇଦା ଅଛି କିଛି ଫାଇଦା ଅଛି କହିଲେ ତିଳପୁରରେ ତିଳପୁରରେ କିଛି କଷ୍ଟ କିଛି କଷ୍ଟ ନାହିଁ ଖାଲି ଆଣିଲ ନଗଡ଼ କଲ ତିଳପୁରୀ ଦେଲ ତାପରେ ରହିଲା ତାପରେ ଏକାଥରେ ଲାଷ୍ଟରେ ଯାଇକି କାଟିଲ କାଟିବ ଶୁଖେଇବ ଝାଡ଼ିବ ଆଉ କିଛି ସାର ଆମ ଧାନ ଚାଷ ଭଳିଆ ଯେରକମ ତୋଳା ବୁଣ ତାପରେ ତାକୁ ଉଠାଅ ରୁଅ ସାର ଦିଅ ବିଷ ଦିଅ ଦୁନିଆରେ ଝାମଲା ଆମର ତିଳରେ ସେତେ ଝାମଲା ନାହିଁ ଖାଲି ଥରେ ବୁଣିଦେଲ ଏକାଥରେ ଆମ ତିଳ ପାଚିଲା ପରେ ଯାଇକି କାଟିତେ ଯିବ ଆଉ କିଛି ଟିକେ ସେରକମ କଷ୍ଟ ଅଛି ଯେ ମାନେ ତିଳ କାଟି ସାରିଲା ପରେ ଶୁଖେଇକି ଝାଡ଼ା ଝାଡ଼ି ଏଣେ ବି ଏତେ ଧାନ ଭଳିଆ କଷ୍ଟ ନାହିଁ ଏପଟେ କେନେ ଆସି କହିଲେ ତା ଘରେ ତ ବ୍ଲକ ବନେଇ ହେବନି କେନେ ବୁଝ ପ୍ରଥମ ପ୍ରଥମ ନା ଏତେ ଡର ଲାଗୁଛି ଛାତିରେ କେବେ ଗୋଟେ ଲାଗୁଛି କରି ଏନେ ବି ତ ଘରେ କରିହେବ ଯେ ଏତେ କନଫିଡେଣ୍ଟ ନାହିଁ ନା ପ୍ରଥମ ସେତେବେଳେ ତ ବୁଲବୁଲ ସାଙ୍ଗରେ ଆମେ ଘରକୁ ପଳେଇଲି ଘରକୁ ପଳେଇଲା ପରେ ମାମୁଁ ଫୋନ୍ କଲା ଯେ ଆସ ଆଉ ଏକଲା ତ ଏତେକା ବିଲ ବୁଣି ହେବନି ଇଏ ତିଳ ତାପରେ ଆଉ ଥରେ ଘୁରିକି ଆସିଲି ଆଉ ତୁମେ କିସ କରିଛ ହେ କିଏ କରିଛ କିସ ତୁ କିସ ଖାଉଛୁ ହେ ବୋଲ ବୋଲ କିସ ଖାଉଛୁ ହେ କିସ ଖାଉଛୁ ହୋଲିସ୍ ଖାଉଛୁ ଯା ଦୋକାନ ଯିବା ଆସିବି ଟିକେ ରାନ୍ଧିଲେ ମୁଁ ଦେଖ ଏକଲା ଚାଲିଗଲି ଦୋକାନ ତୁ ନ ଯିବୁ ନାହିଁ ତତେ କହୁଛି ସୁବିଧା ନେଇକି ଆଇବୁ ଯା ବେ ପଡ଼ିଯିବି ସନ୍ଧ୍ୟା ହେଇଗଲା ସନ୍ଧ୍ୟା ବେଳକା ଦୃଶ୍ୟ ହେଉଛୁ ଏଇରକମ ବିଲ ଆଡ଼କା ପୁରା ଫାଙ୍କା ଚାରିଆଡ଼େ ଦେଖିବ ଏପଟେ ଏପଟେ ଚାରିଆଡ଼େ ପୁରା ଫାଙ୍କା ଖାଲି ଚଢ଼େଇବା ଚଢ଼େଇକର ଆବାଜ ଶୁଣିବ ଆଉ କିଛି ନାହିଁ ଶୁଆ ଯାଉଥିବ ବୋଧେ ଶୁଆ ଯାଉଥିବ ବି ଚଢ଼େଇ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ନା କିଛି କଣ୍ଟେଣ୍ଟ ଖୋଜି ପାଉନି କିସ କରିବା ଯଦି ଭୁଲ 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 ଭଲ ହେଉଥିବ ତାହେଲେ ସରି ଭଲ ଲାଗିନି ଲାଇକ୍ କରିଦେବ